ଆଉ ସେ ଚମକ ତ ଆଉ ତାଙ୍କ ମୁହଁରେ ନାହିଁ ଆପଣ ମାର୍କ କରୁଥିବେ, କାରଣ 400 ପାର କହି କହିକି ଆଲି ବାବା 40 ଫିଲ୍ମ ଆମେ ବି ଦେଖିଥିଲୁ, ଆମେ ଗପ ଶୁଣିଛୁ। ସିଏ ବି ବାହା ହେଇନଥିଲେ, ତାଙ୍କର ବି ଛୁଆପିଲା ନଥିଲା। ସେଥିପାଇଁ ଲୁଟ୍ କରନ୍ତି, ଡକାୟତି କରନ୍ତି। ଲୁଟ୍ ଡକାୟତି ଦୁର୍ନୀତି କରିବା ପାଇଁ ବାହା ହେବା ଆଉ ଛୁଆପିଲା ଥିବାଟା ହିଁ ଗୋଟେ ସବୁଠୁ ମାନେ ବଡ଼ ମାପକାଠି ବୋଲି ଆପଣ କହିପାରିବେନି। ବା ସେଇଟା ଥିଲେ ହିଁ ଜଣେ, ତା'ମାନେ କ'ଣ ଯେଉଁମାନେ ସାଂସାରିକ ଲୋକ ସବୁ ଚୋର, ତା'ମାନେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି? ମୋଦି ଜଣେ ଭଲ କଳାକାର, ସେ ଭଲ ଡ୍ରାମା କରିପାରନ୍ତି। ଯଦି ଓସ୍କାର ଦେବା କଥା ଯଦି ବି ଥାଆନ୍ତା ତାଙ୍କ ନାଁରେ, ତାହେଲେ ତାଙ୍କୁ ଓସ୍କାର ବି ମିଳନ୍ତା। ଆପଣ ଏଇଠି ଦେଖୁଥିବେ ଯେତେ ସବୁ ପୋଷ୍ଟର ଲାଗିଛି ଓଡ଼ିଶାରେ, ଭଲ ଡିଜାଇନ୍ କରିକି ଏବଂ ଓଠରେ ଲିପଷ୍ଟିକ୍ ଲଗେଇକି ତାଙ୍କର ସେ ବ୍ୟାନର୍ଟି ବାହାରିଛି, ଆପଣ ଯଦି ମାର୍କ କରିଥିବେ ତ। ତେଣୁ ତାଙ୍କ କଥା କେତେ ସିରିୟସ୍ଲି ନିଅନ୍ତୁ ନାହିଁ। ଯେତେବେଳେ ଲୋକ ଟିକେ ବୋର୍ ହୋଇଯାଆନ୍ତି, ସେମାନେ ମାଙ୍କଡ଼ ନାଚ ଦେଖିବା ପାଇଁ ଭଲ ପାଆନ୍ତି ବା ବିଭିନ୍ନ ମ୍ୟାଜିକ୍ ଦେଖିବାକୁ ଭଲ ପାଆନ୍ତି, ସେମିତି ଯେତେବେଳେ ଆପଣ ଯଦି ବୋର୍ ଲାଗୁଥିବ ଆପଣ ମୋଦିଙ୍କ ଭାଷଣ ଦେଖନ୍ତୁ। ବେଳେବେଳେ ବୋର୍ ଲାଗିବ, ବେଳେବେଳେ ଭାରି ଏଣ୍ଟରଟେନିଂ ବି ଲାଗିବ। ତେଣୁ ସିଏ କେତେ ପାଠ ପଢ଼ିଛନ୍ତି, ତାଙ୍କ କ୍ୱାଲିଫିକେସନ୍ କ'ଣ, ଆଜି ଯାଏଁ ମଧ୍ୟ ଦ୍ୱନ୍ଦ୍ୱରେ ଜଣେ ପାଠଶାଠ ଅଧିକ ପଢ଼ିନଥିବା ଲୋକ ଯେତେବେଳେ ଦେଶର ଶାସନ ଗାଦିରେ ବସେ, ସେତେବେଳେ ତାଙ୍କଠୁ ଏଇ କଥା ହିଁ ଆମେ ଏକ୍ସପେକ୍ଟ କରିପାରିବା ନା? ତାଙ୍କ କଥାରେ ଶିକ୍ଷାର କଥା ଥିବ ନା? ଯେଉଁ ଯିଏ ସେ ତ ନିଜେ ପରୀକ୍ଷା ପେ ଚର୍ଚ୍ଚା ବୋଲି କରୁଥିଲେ ନା ନାହିଁ, ବିଭିନ୍ନ ପ୍ରୋଗ୍ରାମ ଗୁଡ଼ା କରୁଥିଲେ ପରୀକ୍ଷା ପେ ଚର୍ଚ୍ଚା, ପିଲା ଷ୍ଟ୍ରେସ୍ ନେବେ ନାହିଁ, ପିଲା କେମିତି ଏକ୍ଜାମ୍ କଣ୍ଡକ୍ଟ କରିବେ, ସାମ୍ନା କରିବେ। ଆଜି ଯେତେବେଳେ ନିଟ୍ ଏକ୍ଜାମ୍କୁ ନେଇକି ରାହୁଲ ଗାନ୍ଧୀ ଡିମାଣ୍ଡ କରୁଛନ୍ତି ଯେ ତୁମେ ଡିସ୍କସନ୍ କର, ସେତେବେଳେ କାହିଁକି ବିଜେପି ପଛଘୁଞ୍ଚା ଦେଉଛି? କାହିଁକି ସତ୍ସାହସ ନାହିଁ SIT ଗଠନ କରିବା ପାଇଁ? କାହିଁକି ଚୋର ଯାହାର ଆଉ ପୋଲିସ ତାର, ସିଏ ହିଁ ତଦନ୍ତ କରିବେ, ଏ ବ୍ୟବସ୍ଥା କାହିଁ ହେଉଛି? ତେଣୁ ଆପଣ ନରେନ୍ଦ୍ର ମୋଦି ଆଉ ସେ ଚମକ ତ ଆଉ ତାଙ୍କ ମୁହଁରେ ନାହିଁ, ଆପଣ ମାର୍କ କରୁଥିବେ, କାରଣ 400 ପାର କହି କହିକି ଯେତେବେଳେ ନିଜେ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ହିସାବରେ ମଧ୍ୟ ଠିଆ ହୋଇପାରିଲେନି ଏବଂ ଦୁଇ ଜଣଙ୍କ କାନ୍ଧ ସାହାରାରେ ଠିଆ ହୋଇଛନ୍ତି, ସେତେବେଳେ ଓବିୟସ୍ଲି ଆମେ ସଂସଦରେ ଏଥର ଗୋଟେ ଭଲ ଡିବେଟ୍ ଡିସ୍କସନ୍ ଦେଖିବା, ଗୋଟେ ଭଲ ଅପୋଜିସନ୍, ଷ୍ଟ୍ରଙ୍ଗ ଅପୋଜିସନ୍ ବି ସଂସଦ ଭିତରେ ଅଛି। ତେଣୁ ଯେତେବେଳେ ପ୍ରସଙ୍ଗ ଉପରେ କିଛି କହିବାକୁ ନଥିବ ସେତେବେଳେ ସେ ଏମିତିଆ କଥା ହିଁ କହିବେ, ତେଣୁ ତାଙ୍କ କଥା ସିରିୟସ୍ ନେବାଟା ଉଚିତ ନୁହେଁ।